18 ବର୍ଷର ପିଲାଙ୍କୁ ଦିଆଯିବ କୋରୋନା ଟିକା। 25,53,000 ପିଲା ନେବେ ଟିକା। ଟିକା ନେବା ପୂର୍ବରୁ ପିଲାଙ୍କୁ କରିବାକୁ ପଡ଼ିବ ପଞ୍ଜୀକରଣ। 60 ବର୍ଷରୁ ଉର୍ଦ୍ଧ 52,37,000 ଲୋକଙ୍କୁ ଦିଆଯିବ ପ୍ରିକ୍ସନ ଡୋଜ। ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ, ଡେଲ୍ଟା ଠାରୁ ଦ୍ରୁତ ଗତିରେ ମାଡ଼ି ଚାଲିଛି। ତେବେ ଜାନୁଆରୀ 3 ତାରିଖରୁ ଦେଶରେ 15-18 ବର୍ଷ ବୟସ ଛୁଆଙ୍କ ପାଇଁ ଟିକାକରଣ ଆରମ୍ଭ ହେବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ଓଡ଼ିଶାରେ 15-18 ବର୍ଷ ପିଲାଙ୍କ ସଂଖ୍ୟା 25,53,000। ଟିକା ନେବା ପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ସେହିପରି ବହୁବିଧ ରୋଗରେ ପୀଡ଼ିତ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ପ୍ରିକ୍ସନ ଡୋଜ୍। ମାର୍ଗଦର୍ଶିକା ଆସିଲେ କିଶୋରମାନଙ୍କ ଟିକାକରଣ ଆରମ୍ଭ ହେବ। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ଟିକାକରଣ କରାଯିବ। ଅନ୍ୟପଟେ ରାଜ୍ୟରେ ଏବେ 2,600 ସେସନ ସାଇଟ୍ରେ ଟିକାକରଣ ଚାଲିଛି। ପ୍ରତି ବ୍ଲକରେ 8ଟି ମୋବାଇଲ୍ ଭ୍ୟାନ୍ ବୁଲି ଟିକାକରଣ କରୁଛନ୍ତି। ପ୍ରଥମ ଡୋଜ୍ ନେବାକୁ 29,00,000 ଲୋକ ବାକି ଥିବାବେଳେ 30,00,000 ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଆମ ରାଜ୍ୟରେ 7,05,000 ବ୍ୟକ୍ତି ଅଛନ୍ତି। ସେମାନେ ଅଲରେଡ଼ି ସେମାନଙ୍କର ସେକେଣ୍ଡ ଡୋଜ୍ ଟିକାକରଣ ସରିଛି। ସେମାନଙ୍କର ପ୍ରିକସନ୍ ଡୋଜ୍ ଆମର ଦିଆଯିବ ଜାନୁଆରୀ 10 ତାରିଖରୁ। ଅନ୍ୟପଟେ ରାଜ୍ୟକୁ ଆସିଥିବା ବିଦେଶ ଫେରନ୍ତାଙ୍କ ମଧ୍ୟରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି। ଏବେ ରାଜ୍ୟରେ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭ୍ ହାର 10% ଉପରେ ରହିଲେ ହସ୍ପିଟାଲାଇଜେସନ୍ ଓ ସଂକ୍ରମଣ ବଢ଼ିଲେ ଏଭଳି ନିୟମର ଆବଶ୍ୟକ ପଡ଼ିବ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନାଇଟ୍ କର୍ଫ୍ୟୁ କରିବାକୁ ହେଲେ 2-3ଟା ଜିନିଷ ଦେଖିବାକୁ ପଡ଼ିବ। ଆମ ଦୈନିକ ସଂକ୍ରମଣ ହାର କେତେ, ସେଥିରୁ ଆପଣଙ୍କର ହସ୍ପିଟାଲାଇଜେସନ୍ ରେଟ୍ କେତେ, ଏବଂ ଆପଣଙ୍କର ଟେଷ୍ଟ ପଜିଟିଭିଟି କେତେ। କେନ୍ଦ୍ର ସରକାର କହିଛନ୍ତି 10 ହେଲେ ଯାହା ଏଭଳିଆ ଲାଗୁ କରିବେ। ଯେତେବେଳେ ପ୍ରଥମ ଓମିକ୍ରନ୍ ଆସିଥିଲା ଆମକୁ ଟିକେଟା ଭୟ ଥିଲା, କିନ୍ତୁ ପ୍ରପର୍ ଯେଉଁ ଆମର PPE ରହିଛି ବା ପ୍ରପର୍ ଆମର ଯେଉଁ ସାନିଟାଇଜେସନ୍ କରିଛି ତାଦ୍ୱାରା ହିଁ ପ୍ରଥମ ଓମିକ୍ରନ୍ଟିକୁ ଚିକିତ୍ସା କରାଇକି ସୁସ୍ଥ ଭାବେ ଘରକୁ ପଠାଇଛି। 2022 ଜାନୁଆରୀ 3 ତାରିଖରୁ 15-18 ବୟସ ବର୍ଗର ପିଲାମାନଙ୍କ ଟିକାକରଣ ଆରମ୍ଭ ହେବ। ଏହାଛଡ଼ା ସ୍ୱାସ୍ଥ୍ୟସେବା ଏବଂ କୋଭିଡ୍ ଆକ୍ରାନ୍ତଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା କର୍ମୀମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବାକୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଏକାଧିକ ରୋଗଗ୍ରସ୍ତ 60+ ବୟସ୍କ ଲୋକ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 2022 ଜାନୁଆରୀ 10 ତାରିଖଠାରୁ ବୁଷ୍ଟର ଡୋଜ୍ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।